ପ୍ରେଜ୍ ଲର୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଗ୍ ଗଡ୍ ଚ୍ୟାନେଲ। ତ ଭାଇ ଆଉ ଭଉଣୀମାନେ, ସନାତନୀ ନବୀ ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଅନେକ ପ୍ରକାର କୁହାଯାଇଛି। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ମଣିଷ ସହିତ ମଧ୍ୟ ସମାନ କୁହାଯାଇଛି। ଯୀଶୁଖ୍ରୀଷ୍ଟ ମଣିଷ ଥିଲେ ସତ, କିନ୍ତୁ ମଣିଷ ପରି ଅଜ୍ଞାନ ଦେଖା, ମଣିଷ ପରି ସେ ଅନ୍ୟମାନଙ୍କୁ ଗାଳି ଗୁଲଜ, ଟାର୍ଗେଟ, ଏମିତି ଅନେକ ଘୃଣା ମନୋଭାବ ରଖିନଥିଲେ। ସେ 100% ମଣିଷ ଥିଲେ, 100% ଈଶ୍ୱର ଥିଲେ। ଏଥିପାଇଁ ତ ସେ ଚିରଦିନ ମଧ୍ୟରେ ଉଠିଲେ। ମଣିଷ ମରିଗଲେ ଆଉ ଦ୍ୱିତୀୟ ଉଠେ ନାହିଁ ବା ଶରୀର ଉଠେ ନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ କଣ୍ଟାରେ ବାଡ଼େଇଲେ, କ୍ରୁଶ କଣ୍ଟାରେ ବାଡ଼େଇଲେ ଆଉ ତାଙ୍କୁ ଆଉ ମରାଗଲା ଆଉ 3 ଦିନ ପରେ ସେ ଉଠିଲେ। ଶାସ୍ତ୍ର ଲେଖାଯାଏ, ସେ ଆମମାନଙ୍କ ପାପ ସକାଶେ କ୍ଷତ ବିକ୍ଷତ ହେଲେ ଆଉ ଆମେମାନେ ତାହାଙ୍କ ମରଣ ହେତୁ ଆମେମାନେ ଏବେ ଆଉ ବଲରେ ଆଉ ଅଛୁ। ଆମମାନଙ୍କ ପାପ ପାଇଁ ଆମେମାନେ ନିଜେ ମରିବାର ଥିଲା, କିନ୍ତୁ ସେ ଆମମାନଙ୍କ ପାପ ପାଇଁ ସେ ମଲେ। ଆମମାନଙ୍କ ପାପ ପାଇଁ ଯଦି ସେ ଆସିକି ମରିନଥାନ୍ତେ, ତାହେଲେ ଆମେମାନେ ନରକରେ ଯାଇଥାନ୍ତୁ। ଏଇ କଥା ଜଣେ ଗୋଟେ ଶୈତାନର ଆତ୍ମା ଧାରଣ କରୁଥିବା ଲୋକ ବୁଝିପାରନ୍ତି ନାହିଁ ଆଉ ମେନ୍ କରି ହିନ୍ଦୁ ଲୋକମାନେ ବୁଝିପାରନ୍ତି ନାହିଁ। ସେମାନେ ନିହାତି ଭାବରେ ଗୋଟେ ଶୈତାନର ଆତ୍ମା ଧରିକି ଅଛନ୍ତି, ସେମାନେ ବୁଝିପାରନ୍ତି ନାହିଁ। ଏଥିପାଇଁ ସେମାନେ କହନ୍ତି, ଯୀଶୁଖ୍ରୀଷ୍ଟ ଆମ ପରି ମଣିଷ ଥିଲେ। କିନ୍ତୁ ଆମ ପରି ମଣିଷ ଥିଲେ ବୋଲି କହିଲେ ଭାବୁଥିବେ ସେମାନେ ଯେ ଆମ ପରି ଅନ୍ୟକୁ ଘୃଣା କରିବା, ଅନ୍ୟକୁ ବାଡ଼େଇବା, ମଣିଷର ସ୍ୱଭାବ ତ ଅନ୍ୟକୁ ଘୃଣା କରିବା, ଅନ୍ୟକୁ ନୀଚ ଦେଖିବା, ଏପରି ସ୍ୱଭାବ ନା। ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେପରି ସ୍ୱଭାବ ଥିଲା ଏମାନେ କହିବା ଅନୁସାରେ। କିନ୍ତୁ ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ଭାବରେ ପବିତ୍ର ଥିଲେ। ମଣିଷ ଥିଲେ ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପବିତ୍ର ଥିଲେ। ସେ କେବେ ମଧ୍ୟ ସେ ଭୁଲ କରୁନଥିଲେ, ଖରାପ ବିଷୟ କରୁଥିଲେ ଆଉ ସେ ସମସ୍ତଙ୍କୁ ସୁସ୍ଥ ଆଉ ସମସ୍ତଙ୍କୁ ପ୍ରେମର ବିଷୟ କହୁଥିଲେ। ଏ କଥା ବୋଧେ ତୁମମାନଙ୍କୁ ଜଣା ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ ତୁମମାନେ ନିଜ ସମାନ ନେଇପାରିବ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଉପରେ ତୁମମାନେ କେବେ ହେଇପାରିବ ନାହିଁ। ଯୀଶୁଖ୍ରୀଷ୍ଟ ଆଉ ଏମିତି ଲୋକମାନଙ୍କୁ ସୁସ୍ଥ କରୁଥିଲେ, ଯେଉଁମାନଙ୍କୁ ଡାକ୍ତରମାନେ ମଧ୍ୟ ଆଉ ମନା କରିଦେଉଥିଲେ, ସେମିତି ଲୋକମାନଙ୍କୁ ମଧ୍ୟ ସେ ସୁସ୍ଥ କରୁଥିଲେ। ମଣିଷ ତୁମମାନେ ସେମିତି ସୁସ୍ଥ କରିପାରିବ? ଆଉ କହୁଛ ଯୀଶୁଖ୍ରୀଷ୍ଟ ମଣିଷ ଥିଲେ, ଆମମାନଙ୍କ ପରି ମଣିଷ। 4 ଦିନ ହେଉଥିଲା, କବର ଦିଆଯାଇଥିଲା। ଜଣେ ଲୋକ, ତା ନାଁ ହେଉଛି ଲାଜାର, ତାକୁ ଉଠେଇଲେ, ତାକୁ କବରରୁ ଉଠେଇଲେ। 4 ଦିନ ହୋଇ ଗନ୍ଧଉଥିଲା, ତାକୁ ଉଠେଇଲେ। ମଣିଷ ସହିତ ସମାନ କରୁଛ। କେବେ ତୁମ ଶାସ୍ତ୍ର, ବେଦ, ଗୀତା ଭଲସେ ପଢ଼ିଛ? କେବେ ରିସର୍ଚ୍ଚ କରିଛ? ଯୀଶୁଖ୍ରୀଷ୍ଟଙ୍କୁ ନିଜ ସମାନ କରୁଛ। ଯୀଶୁଖ୍ରୀଷ୍ଟ କେମିତିକା କାମ କରିଛନ୍ତି, ତାହା ବାଇବେଲରେ ଲେଖାଯାଇଛି। ବାଇବେଲ ପଢ଼ିଲେ ତୁମେମାନେ ଜାଣିବ। ବାଇବେଲ ପଢ଼ିବ ନାହିଁ, ଏମିତି ଅଜ୍ଞାନତା ବିଷୟ କହିବ। ଆଉ ଏଥିପାଇଁ ମୁଁ ହିନ୍ଦୁ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନତା, ସମ୍ପୂର୍ଣ୍ଣ ଭାବେ ଅଜ୍ଞାନୀ ମାନେ ବୋଲି କହେ। କାହିଁକି ଅଜ୍ଞାନ କହେ? କାହିଁକି ନା ସେମାନେ ମନ ଇଚ୍ଛା କହନ୍ତି। କିଛି କିଛି ହିନ୍ଦୁ ଲୋକମାନେ ଭଲ ଅଛନ୍ତି, କିନ୍ତୁ କେତୋଟି ହିନ୍ଦୁ ଲୋକମାନେ ଭଲ ନାହାନ୍ତି ଯେ ସେମାନେ ମନ ଇଚ୍ଛା କୁହନ୍ତି। ଯେମିତିକି ଟପି ମିଶ୍ର, ସୋସିଆଲ ଟକ୍, ଏମାନେ ଗୋଟେ ହିନ୍ଦୁ ଧର୍ମର ମୁଣ୍ଡି ମାନେ। ହେଲେ ଏମାନେ କିଛି ଜଣା ନାହିଁ। ସେମାନେ ପୁଣି ନିଜକୁ ରକ୍ଷକ, ଧର୍ମ ରକ୍ଷକ ସିନେମା କରିଦେଇକି ଓଡ଼ିଶାର ଲୋକମାନଙ୍କୁ ନିଜ ଧର୍ମକୁ ଫେରାଇ ଆଣିବା, ଏଇଟା ଗୋଟେ କେତେ ମୂର୍ଖତା। ଗୋଟେ ସ୍କ୍ରିପ୍ଟେଡ୍ ଗୋଟେ ସିନେମା ଫିଲ୍ମ ବନେଇ ଦେଇକି ତାହା ପୁଣି ଯେତେ ବି ଖ୍ରୀଷ୍ଟିଆନ ହୋଇଛନ୍ତି, ସେମାନଙ୍କୁ ମାନେ ଫେରେଇ ଆଣିବା, ତମର ଦମ୍ ବି ଅଛି? ତମେ ଜଣେ ହିନ୍ଦୁ ଲୋକକୁ ଖ୍ରୀଷ୍ଟିଆନ କରିକି ଦେଖ, କୋଟି ଟଙ୍କା ଦେଇକି। ସେ ହେବ? ତମକୁ ଉଲ୍ଟା ବାଡ଼େଇବେ। ନିଜ ଇଚ୍ଛାରେ ଖ୍ରୀଷ୍ଟିଆନିଟି ହୁଅନ୍ତି, ନିଜ ଇଚ୍ଛାରେ ହିନ୍ଦୁ ହୁଅନ୍ତି। ହିନ୍ଦୁ ଖ୍ରୀଷ୍ଟିଆନ ନିଜର ପର୍ସନାଲ ଚଏସ୍, ତମେ ଯାହାକୁ ବି ମାନିପାରିବ। ତମର ଔକାତ କାହିଁକି ଯେ ଜଣେ ଖ୍ରୀଷ୍ଟିଆନକୁ ହିନ୍ଦୁ କରିବ, ଜଣେ ହିନ୍ଦୁକୁ ଖ୍ରୀଷ୍ଟିଆନ କରିବ ଆଉ ଗୋଟେ ରିପୋର୍ଟ ଦେଖେଇବ ଯେ ହିନ୍ଦୁ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନେ ବହୁତ କନଭର୍ଟ କରୁଛନ୍ତି, ପଇସା ଦେଇକି କନଭର୍ଟ କରୁଛନ୍ତି? ଏବେ ଯେଉଁ କଥା କହୁଛ, ଗୋଟେ ରିପୋର୍ଟ ଦେଖେଇବ। ସରକାର ଏ ବିଷୟରେ କ'ଣ ଆକ୍ସନ୍ ନିଅନ୍ତି ନାହିଁ? ରିପୋର୍ଟ ତମଠାରେ ହିଁ ଅଛି ଆଉ ତୁମେ ମନ ଇଚ୍ଛା ଆସିକି ବାଇଟ୍ ଦେବ। ନ୍ୟୁଜ୍ ବାଲା ମାନେ ତ ଅନ୍ଧଭକ୍ତ ମାନେ, ସେମାନେ ଯାହାକୁ ବି ଦେଖେଇ ଦେବେ, ସେମାନେ ସବୁ ଦେଖେଇବେ। ଜଣେ ସ୍ତ୍ରୀ ଗାଧେଇ ହେଉଥିବ ଆଉ ନଙ୍ଗଳା ବିଷୟକୁ ମଧ୍ୟ ଦେଖେଇବାକୁ ପଛେଇ ହୁଅନ୍ତି ନାହିଁ। କେତୋଟି ଓଡ଼ିଶାର ମିଡ଼ିଆ ମାନେ ସେମିତି ଅଛନ୍ତି। ଆଉ ସେମିତି ମିଡ଼ିଆ ବାଲା ମାନଙ୍କ କଥା ଶୁଣିକି ଆପଣମାନେ କ'ଣ କରିବାକୁ ଚାହୁଁଛନ୍ତି? କିଛି ବି। ଦେଖେଇବେ। ସେମାନେ ଜର୍ଣ୍ଣାଲିଷ୍ଟ। ଆଉ ଜର୍ଣ୍ଣାଲିଷ୍ଟର କାମ ସେମିତି ନୁହଁ। ଜର୍ଣ୍ଣାଲିଷ୍ଟ କହିଲେ ଭଲ ବିଷୟ ଦେଖାଯାଏ। ଏଇଟା ଗୋଟେ ଧର୍ମ ଏଗେନଷ୍ଟରେ ଦେଖାଉଛ। ତୁମମାନଙ୍କୁ ବୁଦ୍ଧି ଅଛି ନା ବୁଦ୍ଧି ନାହିଁ? କଥାଟା ହୁଏତ ବୁଝିପାରୁନଥିବ ଅନ୍ଧଭକ୍ତମାନେ, କିନ୍ତୁ ବୁଝିବା ପାଇଁ ଚେଷ୍ଟା କର। ତୁମ ହାର୍ଟରେ ନିହାତି ଟଚ୍ ହେବ। ତ ଭାଇ ଓ ଭଉଣୀମାନେ, ଭିଡ଼ିଓରେ ଏତିକି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ।